ବହୁତ ବଡ଼ ଖୁସି ଖବର। ଏ ଖବର ଜାନୁଆରୀ 24 ତାରିଖ ଦିନ ଯେତେବେଳେ ମାନ୍ୟବର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିଲେ, ଏହାର ସେ ସୂଚନା ଦେଇଥିଲେ। ଗଲା ଦୁଇ ଦିନ ତଳେ ଆର୍ସେଲର ମିତ୍ତଲଙ୍କ ସହିତ ଆଲୋଚନା ପରେ ଆଜି ରାଜ୍ୟ ସରକାରଙ୍କର ସହିତ MOU ସ୍ୱାକ୍ଷରିତ ହେବା। ବହୁ ବିଳମ୍ବରେ ହେଲେ ବି କେନ୍ଦ୍ରାପଡ଼ାବାସୀଙ୍କର ଏକ ଲମ୍ବା ସମୟର ସ୍ୱପ୍ନ ସାକାର ହେବ ଯଦି ରାଜ୍ୟ ସରକାର ଏ ପ୍ରକଳ୍ପ ପାଇଁ ତାଙ୍କର ଆନ୍ତରିକତା ଏବଂ ସବୁ ପ୍ରକାର ସହଯୋଗ ଜୁଟାଇ ଦିଅନ୍ତି। ଏହା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଭଲ ଖବର। ଅସଲ କଥା ହେଲା, ଦୁଇଟି ଶିଳ୍ପୋନ୍ନତ ଜିଲ୍ଲା ଭିତରେ କେନ୍ଦ୍ରାପଡ଼ାରେ ଯେତେବେଳେ ପାଖାପାଖି 50,000 କୋଟି ଟଙ୍କା ବିନିଯୋଗରେ ଏ ଶିଳ୍ପ ଅନୁଷ୍ଠିତ ହେବ, ଏହା ଯେଉଁ ବିରାଟ ଭିତ୍ତିଭୂମିକୁ ଆହ୍ୱାନ କରୁଛି ସେ ଭିତ୍ତିଭୂମି ମଧ୍ୟ ବହୁତ ବଡ଼ ଆବଶ୍ୟକତା ଅଛି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ। ଏବଂ ଏ ଭିତ୍ତିଭୂମି ଯେମିତି ରାସ୍ତାଘାଟର ଯୋଗାଯୋଗ, ସିଭିଲ ଟାଉନସିପ୍, ଏସବୁ କଥା ଯେଉଁ ଆସିବାକୁ ଅଛି ତାହା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ହିତରେ ସ୍ୱାର୍ଥରେ ନରେନ୍ଦ୍ର ମୋଦି ସରକାରଙ୍କର ବିକାଶର ଗୋଟେ ଯେଉଁ ପ୍ରତିଶ୍ରୁତିବଦ୍ଧତା ଏହା ଆଜି ପୁଣି ଥରେ ସାକାର ହେବାକୁ ଯାଉଛି। ଏହା ଭଲ ଖବର, ବହୁତ ଭଲ ଖବର।